ଗୋଟିଏ ଛୋଟ ଗାଁରେ ରାଘବ ନାମକ ଜଣେ ଗରିବ କିନ୍ତୁ ଖୁସି ଚାଷୀ ରହୁଥିଲେ। ତାଙ୍କର ଏକ ଛୋଟ ମାଟି ଘର ଥିଲା, ଯେଉଁଠାରେ ସେ ତାଙ୍କ ସ୍ତ୍ରୀ ମୀରା ଏବଂ ସେମାନଙ୍କର ଦୁଇ ପିଲା ଅନୁଜ ଏବଂ ରୀନାଙ୍କ ସହିତ ରହୁଥିଲେ। ଯଦିଓ ସେମାନଙ୍କ ପାଖରେ ବହୁତ ଟଙ୍କା ନଥିଲା, ସେମାନେ ସବୁବେଳେ ଏକାଠି ଖୁସିରେ ରହୁଥିଲେ। ପ୍ରତିଦିନ ସକାଳେ ରାଘବ ଶୀଘ୍ର ଉଠି ତାଜା ପବନ ଅନୁଭବ କରିବା ପାଇଁ ବାହାରକୁ ଯାଉଥିଲେ। ତାଙ୍କ ସ୍ତ୍ରୀ ତାଙ୍କୁ ଗରମ ଚା ପିଆଇଲେ ଏବଂ ସେମାନେ ଦୁହେଁ ଏକାଠି ବସି ସୂର୍ଯ୍ୟ ଉଦୟ ଦେଖୁଥିଲେ। ସେମାନଙ୍କ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଶୋଇଥିଲେ, ସେମାନେ ହସୁଥିଲେ ଯେତେବେଳେ ସେମାନଙ୍କ ମା ସେମାନଙ୍କୁ ଡାକିଥିଲେ। ଜଳଖିଆ ପାଇଁ ସେମାନେ ସରଳ ଖାଦ୍ୟ ଖାଇଲେ, ଫ୍ଲାଟ୍ ବ୍ରେଡ୍ ଏବଂ ମସୁର ଡାଲି। ଏହା ଭୋଜି ନୁହେଁ, କିନ୍ତୁ ଏହା ଯଥେଷ୍ଟ ଥିଲା। ରାଘବ ପ୍ରତିଦିନ ତାଙ୍କ କ୍ଷେତରେ କଠିନ ପରିଶ୍ରମ କରୁଥିଲେ। ସେ ଜମିକୁ ହଳ କରୁଥିଲେ, ଫସଲକୁ ପାଣି ଦେଉଥିଲେ ଏବଂ ଗଛ ବଢ଼ିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ଯଦିଓ ତାଙ୍କ ଜମି ଛୋଟ ଥିଲା, ସେ ଏହାକୁ ଏକ ମୂଲ୍ୟବାନ ଉପହାର ପରି ଭଲ ପାଉଥିଲେ। ଯେତେବେଳେ ସୂର୍ଯ୍ୟ ଅତ୍ୟଧିକ ଗରମ ହୋଇଗଲା, ସେ ଘରକୁ ଫେରିଆସିଲେ ବିଶ୍ରାମ ନେବା ପାଇଁ। ତାଙ୍କ ପିଲାମାନେ କାହାଣୀ ଶୁଣିବାକୁ ଆଗ୍ରହୀ ହୋଇ ତାଙ୍କ ପାଖକୁ ଦୌଡ଼ି ଆସୁଥିଲେ। ସେ ସେମାନଙ୍କୁ ତାଙ୍କ ପିଲାଦିନ ଓ ତାଙ୍କ ସ୍ୱପ୍ନ ଏବଂ ଗାଁର ପୁରୁଣା କାହାଣୀ ବିଷୟରେ କହୁଥିଲେ। ସନ୍ଧ୍ୟାରେ ଗାଁଟି ଜୀବନ୍ତ ଥିଲା। ଲୋକମାନେ ବଡ଼ ବଟଗଛ ତଳେ ଏକାଠି ହୋଇ କଥାବାର୍ତ୍ତା କରୁଥିଲେ ଏବଂ ହସୁଥିଲେ। ମୀରା ଏକ ସରଳ କିନ୍ତୁ ସ୍ୱାଦିଷ୍ଟ ରାତ୍ରି ଭୋଜନ ପ୍ରସ୍ତୁତ କରିଥିଲେ ଏବଂ ଖାଇସାରିବା ପରେ ପରିବାର ସେମାନଙ୍କ ଘର ବାହାରେ ବସି ତାରାଗୁଡ଼ିକୁ ଦେଖୁଥିଲେ। ଗୋଟିଏ ବର୍ଷ ବର୍ଷା ଅତ୍ୟଧିକ ପ୍ରବଳ ଥିଲା ଏବଂ ରାଘବଙ୍କ ଫସଲ ବିପଦରେ ପଡ଼ିଥିଲା। ସେ ଚିନ୍ତିତ ଥିଲେ, କିନ୍ତୁ ମୀରା ତାଙ୍କୁ କହିଲେ, "କଠିନ ପରିଶ୍ରମ ଏବଂ ବିଶ୍ୱାସ ଆମକୁ ରକ୍ଷା କରିବ।" ଯେତେବେଳେ ଝଡ଼ ଚାଲିଗଲା, ଫସଲଗୁଡ଼ିକ ଉଚ୍ଚ ଏବଂ ଶକ୍ତିଶାଳୀ ହୋଇ ଠିଆ ହେଲା। ଫସଲ ବହୁତ ଭଲ ଥିଲା। ସେଥିଲାଗି ଗାଁ ନାଚ ଏବଂ ଗୀତରେ ଉତ୍ସବ ପାଳନ କଲା। ଯଦିଓ ସେମାନେ ଧନୀ ନଥିଲେ, ରାଘବ ଏବଂ ତାଙ୍କ ପରିବାର ପାଖରେ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା: ପ୍ରେମ, ଶାନ୍ତି ଏବଂ ଖୁସି। ତାଙ୍କ ପିଲାମାନେ କଠିନ ପରିଶ୍ରମ କରିବାକୁ ଏବଂ ସେମାନଙ୍କ ପାଖରେ ଯାହା ଥିଲା ତାହା ପାଇଁ କୃତଜ୍ଞ ହେବା ଶିଖିଲେ ଏବଂ ଏହିପରି ଭାବରେ ସେମାନଙ୍କର ଛୋଟ ଗାଁରେ ଜୀବନ ଚାଲିଲା, ଯେଉଁଠାରେ ରାଘବ, ମୀରା ଏବଂ ସେମାନଙ୍କ ପିଲାମାନେ ପ୍ରତିଦିନ ହସ ଖୁସିରେ ରହୁଥିଲେ।